ଏବେ ହେଇଛି 5ଟା ରାତି 5ଟା ରାତିରେ ଲକିର କାଇଁ ହଠାତ୍ ଗୋଡ଼ ପେନ୍ ହଉଛି? ହବି ଯାଇଛନ୍ତି ଔଷଧ ଆଣିବାକୁ, ଔଷଧ ନେଇକି ଆସୁଛନ୍ତି। ମୁଁ ଏବେ ଜାଗା ଆଡ଼େ ବାହାରୁଛି କାହିଁକି ନା ଇଣ୍ଟେରିୟର ଡିଜାଇନ ଦେଖିବା ପାଇଁ ଘର ଆସୁଛି। ଲକିର ଏବେ ମାନେ ଗୋଡ଼ ଟିକେ ଭଲ ଲାଗିଲାରୁ ସେ ଶୋଇଥିଲା, ଟିକେ ଉଠିଲା। ଏବେ କଣ ଖାଇକି ଟିକେ ମେଡିସିନ ଖାଇବ, ତାପରେ ଯାଇ ଯାହା କରିବ। ହବି ପଳେଇଲେ ଗାଁକୁ, ମୁଁ ସାଙ୍ଗରେ ନେଇକି ଯାଉଛି ଲକିକୁ। ଆଉ ସିଲୁ ଆସିକି ନେଇକି ଯାଇଛି ଲକିକୁ ବରଦା ହସ୍ପିଟାଲକୁ। ଡକ୍ଟର ଦେଖିଲେ କଣ କହିବେ ତାକୁ? ମୁଁ ଖାଲି ଭାତ ଡାଲମା ଆଉ ଟମାଟୋ ଚକଟା ଖାଉଅଛି ବସି, ଆଉ କିଛି ଇଚ୍ଛା ହେଲାନି କରିବାକୁ ଆଜି। ମୁଁ ବେଡ଼ଟା ଆରପଟିଆ ପଡିଥିଲା, ଏପଟିଆ ବୁଲେଇକି ପକେଇଦେଲି, ମୋର ଦେହ କଣ ହେଇଗଲା ବୋଲି ମୁଁ ଟିକେ ଯାଇ ବେଡ ଉପରେ ଶୋଇପଡ଼ିଲି। ଏବେ ଜାଣିଲି ସତରେ ବୟସ ହେଇଗଲେ ବଳ କମି କମି ଯାଏ, ସେଇଥିପାଇଁ କି କାମ ଦେଖି ଚାହିଁ କରିବାକୁ ହୁଏ।